ଏ କାନ କଣ ଶୁଣିଲାରେ ନାରଣ? ବିଧବା ବି ଶେଷରେ ପିଲା ଜନ୍ମ କଲା। ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? ଆରେ ଶଳା, ତୁ ତ ମରିକି ବି ଭୂତ ହେଇଛୁ, ପୁଣି ଆଉଥରେ କେମିତି ମରିବୁ? ନା ନା, ଏ ଯୋଉ ଘୋର ପାପ ଅତ୍ୟାଚାର ସବୁ ଏ ମର୍ତ୍ତ୍ୟରେ ବଢି ଚାଲିଛି, ଏଗୁଡାକ ଶୁଣିଲା ପରେ ମତେ ପୁଣି ଥରେ ମରିଯିବାକୁ ଇଚ୍ଛା ହଉଛି ରେ ନାରଣ। ପୁଣି ଥରେ ମରିଯିବି। ଆରେ, ତୁ ଜାଣିନୁ, ସେ ବିଧବା ଖାଲି ପିଲା ଜନ୍ମ କରିନି, ସେ ପିଲା ଜନ୍ମ କରି ତାକୁ ତଣ୍ଟି ଚିପି ପୁଣି ମାରି ଫିଙ୍ଗି ଦେଇଛି ମଧ୍ୟ। ଆରେ, ସତରେ ନା କଣ? ସେଇଟା ଗୋଟେ ମା ନା ଗୋଟେ ରାକ୍ଷସୀ? ପିଲା ଜନ୍ମ କରି ତାକୁ ତଣ୍ଟି ଚିପି ମାରିଦେଲା? ହଁ ଭାଇ, ତତେ କଣ କହିବି, ଓଡିଶାରେ ଏବେ ଯେ ସବୁ ଘଟଣା ସବୁ ଘଟି ଚାଲିଛି, ଶୁଣିଲା ବେଳକୁ ମୁଣ୍ଡଟା କଣ ହେଇଯାଉଛି। ଓଡିଶାର କୋଉ ଜାଗାରେ ଏମିତି ଏଇ ଘଟଣା ଘଟିଛି? ଆରେ, ଏଇଟା ପରା ଓଡିଶାର କଳାହାଣ୍ଡି ଜିଲ୍ଲାରେ ଘଟଣା ଘଟିଛି। ବିଧବା କୌଣସି ଗୋଟେ ପରପୁରୁଷ ସହ ନାରେ ନାରେ ହେଇ ପିଲା ଜନ୍ମ କରି ପିଲାଟାକୁ ଗୋଟେ କପଡା ଗୁଡାଇ ଗୋଟେ ଖେଳ ପଡିଆ ଭିତରେ ମାରି ଫୋପାଡି ଦେଇଛି। ଆହା ହା ହା, ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଧର୍ମ ସହିବନି ଏମାନଙ୍କୁ। ହେଲେ ନାରଣ, ଆମ ସମୟରେ ତ ଓଡିଶାରେ ଏମିତି ସବୁ ଘଟୁନଥିଲା। ଏବେ କାହିଁକି ସବୁ ଏମିତି ଏପରି ଅଘଟଣ ସବୁ ଘଟି ଚାଲିଛି? କଣ କହିବି ତୋତେ, ଓଡିଶାରେ ଆଇନ ଶୃଙ୍ଖଳା ଏମିତି ଭାବରେ ବିଗିଡି ଯାଇଛି ଯେ ଯାହା କଲେ ମଧ୍ୟ ତାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଏମାନଙ୍କର ସାହସ ଏମିତି ବଢିବାରେ ଲାଗିଛି। ହେଲେ ଆମେ ଭୂତମାନଙ୍କୁ ହିଁ କଣ ଗୋଟେ କରିବାକୁ ପଡିବ। ଏମାନଙ୍କୁ ଶାସ୍ତି ନଦେଲେ ଏମାନେ ଦିନକୁ ଦିନ ଆହୁରି ଉତ୍ପାତ କରି ଚାଲିବେ। ହଁ, ସେମିତି ହିଁ କଣ ଗୋଟେ କରିବାକୁ ପଡିବ। ନହେଲେ ଏମିତି ଭାବରେ ସବୁ ପାପର ଭାର ବଢି ଚାଲିଥିବ। ଆମର ଅନୁଜମାନେ କଣ ଯେ କରିବେ, କେମିତି ବଞ୍ଚିବେ, ମତେ ଏଠି ରହି ଭାବିଲା ବେଳକୁ ମୋ ଛାତିଟା କଣ ହେଇଯାଉଛି। ଏ ଭୂତମାନେ ଏମାନଙ୍କୁ ଏମିତି କଳବଳ କରି ମାରିବେ ନା ଏମାନେ କାହାକୁ କହିପାରିବେ ନା ସହିପାରିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଭୂତମାନଙ୍କର ଲୀଳା ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।